ହନୁମାନଙ୍କ ନିକଟରେ ଯଦି କରୁଛନ୍ତି ମଙ୍ଗଳବାରରେ ବ୍ରତ ତେବେ ଏହି ସବୁ ଭୁଲ କଦାପି କରନ୍ତୁ ନାହିଁ। ଆସନ୍ତୁ ଜାଣିବା এই ଭିଡ଼ିଓରେ। ଶାସ୍ତ୍ର ଅନୁସାରେ ଭଗବାନ ହନୁମାନ ହେଉଛନ୍ତି ମହାଦେବଙ୍କର 11ତମ ଅବତାର ଏବଂ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ମଙ୍ଗଳବାର ଦିନ ହନୁମାନଙ୍କର ବିଶେଷ ବ୍ରତ ରଖାଯାଇଥାଏ। କୁହାଯାଏ ଯେ ବିଧିବଦ୍ଧ ଭାବରେ ହନୁମାନଙ୍କ ବ୍ରତ ରଖିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯେଉଁମାନେ ମଙ୍ଗଳବାର ଦିନ ବ୍ରତ ରଖୁଛନ୍ତି ସେମାନେ କିଛି କଥାକୁ ନିହାତି ଧ୍ୟାନ ଦେବା ଜରୁରୀ। ମଙ୍ଗଳବାର ଦିନ ବ୍ରତରେ କରନ୍ତୁ ନାହିଁ ଏହି ସବୁ ଭୁଲ। 1. ମଙ୍ଗଳବାର ଦିନ ବ୍ରତ ରଖୁଥିଲେ କଦାପି ନଖ ଦାଢ଼ି କେଶ କାଟନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଧନ ଓ ବୁଦ୍ଧିରେ କମି ଆସିଥାଏ। 2. ମଙ୍ଗଳବାର ଦିନ ମାଂସ ମଦିରା ସେବନ କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଉତ୍ପତ୍ତି ହୋଇଥାଏ। 3. ମଙ୍ଗଳବାର ଦିନ ଲୁହା ଜିନିଷ କିଛି କିଣିବା ଅଶୁଭ ହୋଇଥାଏ। ଏହି ଦିନ ଲୁହା ନିର୍ମିତ ବସ୍ତୁ କିଣିବା ଦ୍ୱାରା ଜୀବନରେ ଅନେକ ଝଡ଼ଝଞ୍ଜା ଦେଖାଯାଇଥାଏ। 4. ମଙ୍ଗଳବାର ଦିନ କଦାପି କଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶନି ପ୍ରଭାବିତ ହୋଇଥାନ୍ତି। 5. ମଙ୍ଗଳବାର ଦିନ କଦାପି କାହାକୁ ପଇସା ଧାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।